ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ଏଥର ଜାତିସଂଘ ସାଧାରଣ ଅଧିବେଶନରେ ମୋଦି ନୁହେଁ, ଜୟଶଙ୍କର ଉଦ୍ବୋଧନ ଦେବେ। ହଁ ଆଜ୍ଞା, ଚଳିତ ମାସରେ ଅନୁଷ୍ଠିତ ହେଉଥିବା ଜାତିସଂଘ ସାଧାରଣ ସଭା ଅଧିବେଶନକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ଜାତିସଂଘ ପକ୍ଷରୁ ଜାରି କରାଯାଇଥିବା ସଂଶୋଧନ ବକ୍ତା ତାଲିକାରେ ତାଙ୍କ ନାମ ନାହିଁ। ଚଳିତ ମାସ ଶେଷ ବେଳକୁ ପ୍ରଧାନମନ୍ତ୍ରୀ ନ୍ୟୁୟର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସେପ୍ଟେମ୍ବର 22 ତାରିଖରେ ସେ ଲଙ୍ଗ ଆଇଲ୍ୟାଣ୍ଡରେ ନାସାଉ ଭେଟେରାନ୍ସ ସ୍ମାରକୀ ଏକ ବିଶାଳ ସାମୂହିକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ। ଏହି ସ୍ମାରକୀରେ 16,000 ଲୋକ ବସିବାର କ୍ଷମତା ରହିଛି। ଖାଲି ସେତିକି ନୁହେଁ, ସେ ଜାତିସଂଘର ସମିଟ୍ ଅଫ୍ the ଫ୍ୟୁଚରକୁ ମଧ୍ୟ ସମ୍ବୋଧିତ କରିବାକୁ ଯାଉଛନ୍ତି। ସେପ୍ଟେମ୍ବର 22 ଓ 23 ତାରିଖରେ ଏହାର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଚଳିତ ମାସ ଅନୁଷ୍ଠିତ ହେଉଥିବା ଜାତିସଂଘ ସାଧାରଣ ସଭା ଅଧିବେଶନକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ବଦଳରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସମ୍ବୋଧନ କରିବେ। ମିଳିତ ଜାତିସଂଘର 69ତମ ସାଧାରଣ ଅଧିବେଶନ ପାଇଁ ବକ୍ତା ତାଲିକା ଗତ ବର୍ଷ ଜୁଲାଇରେ ପ୍ରସ୍ତୁତ ହୋଇଥିଲା, ଯାହା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 26ରେ ଜାତିସଂଘର ପୂର୍ଣ୍ଣାଙ୍ଗ ଅଧିବେଶନକୁ ସମ୍ବୋଧିତ କରିବେ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଶୁକ୍ରବାର ଜାତିସଂଘ ଦ୍ୱାରା ସଂଶୋଧିତ ସଦ୍ୟତମ ତାଲିକାରେ କୁହାଯାଇଛି ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେପ୍ଟେମ୍ବର 28ରେ ଜାତିସଂଘ ଅଧିବେଶନକୁ ସମ୍ବୋଧିତ କରିବେ। ଚଳିତ ବର୍ଷ ସେପ୍ଟେମ୍ବର 24ରୁ 30 ତାରିଖ ପର୍ଯ୍ୟନ୍ତ ଜାତିସଂଘ ସାଧାରଣ ଅଧିବେଶନରେ ସାଧାରଣ ବିତର୍କ ଅନୁଷ୍ଠିତ ହେବ। ପାରମ୍ପରିକ ଭାବେ ବିତର୍କର ପ୍ରଥମ ବକ୍ତା ବ୍ରାଜିଲ ସେପ୍ଟେମ୍ବର 24ରେ ଉଚ୍ଚସ୍ତରୀୟ ଅଧିବେଶନ ଆରମ୍ଭ କରିବ। ଦ୍ୱିତୀୟ ବକ୍ତା ହେବେ ଆମେରିକା, ଯାହାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍ ଜାତିସଂଘ ଫୋରମକୁ ସଦସ୍ୟ ରାଷ୍ଟ୍ରଗୁଡ଼ିକର ନେତାମାନଙ୍କୁ ତାଙ୍କ କାର୍ଯ୍ୟକାଳରେ ଶେଷ ଅଭିଭାଷଣ ଦେବେ। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।